ବିଜେବି କଲେଜର ଯେଉଁ କାଲି ଗଣ୍ଡଗୋଳ ହୋଇଥିଲା, ଆମ୍ବେଦକର ହଷ୍ଟେଲରେ ରହୁଥିବା କିଛି ଛାତ୍ର ଆଉ ସ୍ଥାନୀୟ ଅଞ୍ଚଳର କିଛି ଯୁବକ କ୍ରିକେଟ ଖେଳକୁ ନେଇକି ତାଙ୍କ ଭିତରେ ମାଡ଼ପିଟ୍ ହୋଇଥିଲା। ଯେଉଁ ଛାତ୍ରମାନଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ ବଡ଼ଗଡ଼ ଥାନାରେ। ସେ କେସ୍ର ତଦନ୍ତ ସମୟରେ ଆମେ ଚାରିଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ ସ୍ଥାନୀୟ ଅଞ୍ଚଳର। ସେଥିରୁ ଜଣେ ଯୁବକ ଅଛନ୍ତି କେଦାରପଲ୍ଲୀର, ଆଉ ତିନି ଜଣ ଆମର ବଡ଼ଗଡ଼ ଥାନାର ମହିଷାଖାଲ ଅଞ୍ଚଳର। ସେ ଚାରିଜଣକୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ସେଇ ଚାରିଜଣଙ୍କ ଭିତରୁ ଦୁଇ ଜଣଙ୍କ ନାଁରେ ପୁରୁଣା କ୍ରାଇମ୍ ରେକର୍ଡ଼ ରହିଛି। ଏଇମାନେ ଏଇ ମାରପିଟ୍ କରିବା, ଗଣ୍ଡଗୋଳ କରିବା, ଏଇ ପ୍ରକାର ମିସ୍ଲେନିୟସ୍ କ୍ରାଇମ୍ ତାଙ୍କ ନାଁରେ ଅଛି। ନାଇଁ ନାଇଁ, ଯେଉଁମାନେ କରିଛନ୍ତି ସେମାନେ ଛାତ୍ର ନୁହନ୍ତି, ସେମାନେ ସ୍ଥାନୀୟ ଏ ବସ୍ତିରେ ରହୁଥିବା ଯୁବକମାନେ, ସେମାନେ ଛାତ୍ର ନୁହନ୍ତି। ସେମାନେ ଖେଳନ୍ତି, କ୍ରିକେଟ ଖେଳନ୍ତି, ସେଠି ହଷ୍ଟେଲର ପିଲାମାନେ ଖେଳନ୍ତି, ବାହାର ଲୋକମାନେ ବି ପିଲାମାନେ ବି ଖେଳାଖେଳି କରନ୍ତି, ତ ସେମାନେ ଖେଳୁଥିଲେ। ସେ ବାବଦରେ ଆମେ କଥା ହେବୁ, କଲେଜ କର୍ତ୍ତୃପକ୍ଷଙ୍କ ସହ କଥା ହେବୁ। କଲେଜ କର୍ତ୍ତୃପକ୍ଷ ଯାହା ଡିସାଇଡ଼ କରିବେ ତାକୁ ଆମେ ଆମ ଲେଭେଲରେ ଚେଷ୍ଟା କରିବୁ କେୟାର ଆଉଟ୍ କରିବା ପାଇଁ। ଷ୍ଟୁଡେଣ୍ଟମାନଙ୍କର ଏ କହିବା କଥା କି ସେ ଖେଳ ପଡ଼ିଆ ଯେହେତୁ ତାଙ୍କ ହଷ୍ଟେଲ ସାମ୍ନାରେ ଅଛି, ସେ ସେଠି ଖେଳନ୍ତି। କିନ୍ତୁ ଗତକାଲି ଯେଉଁ ଘଟଣା ହେଲା, ସେଇଠି ସେ ବାହାର ପିଲାମାନେ ଖେଳୁଥିଲେ, ଇଏ ତାଙ୍କୁ କହିଲେ କି ଆମକୁ ଟିକେ ସମୟ ଦିଅ, ସେଥିପାଇଁ ନେଇ ତାଙ୍କ ଭିତରେ ଟିକେ ମତାନ୍ତର ସୃଷ୍ଟି ହେଲା। ହଷ୍ଟେଲ ପିଲାମାନେ ଖେଳୁଥିଲା ବେଳେ ବାହାର ଯୁବକ ଯେଉଁମାନେ ଖେଳୁଥିଲେ ସେ କିଛି ଆଉ ଯୁବକକୁ ଡକେଇଲେ, ଆଉ ଏଇ ହଷ୍ଟେଲରେ ପିଲାମାନଙ୍କୁ ବାଡ଼ାପିଟି କଲା। ୱିପନ୍ ସେ ବ୍ୟବହାର କରି ଛୁରୀ ବ୍ୟବହାର କରିଛନ୍ତି, କ୍ରିକେଟ ବ୍ୟାଟ, ଷ୍ଟମ୍ପସ ଆଉ ଖଣ୍ଡା ଟାଇପ୍ର କିଛି ୱିପନ୍ ଅଛି, ତ ଆମେ ସେଥିରୁ ଦୁଇଟା ଛୁରୀ ଜବତ କରିଛୁ, ଆଉ କ୍ରିକେଟ ଷ୍ଟମ୍ପ ଗୋଟେ ଜବତ ହେଇଛି ସେଥିରୁ। ନାଇଁ, ଯେତେବେଳେ ଆମ ପାଖରେ କେସ୍ର କିଛି ରିପୋର୍ଟ ହେଉଛି, କେସ୍ର ମେରିଟ୍ ଅନୁସାରେ ଲୋକ ଗିରଫ ହେଉଛନ୍ତି, ନିରୀହ ଲୋକଙ୍କୁ ତ ଆମେ କେବେ ଗିରଫ କରୁନୁ। ଦ୍ୱିତୀୟ କଥା ହେଉଛି, ଅଣଛାତ୍ରମାନଙ୍କୁ ଆମର ଏ ପରାମର୍ଶ ରହିବ, ସେମାନେ ଶିକ୍ଷା ଅନୁଷ୍ଠାନକୁ ପ୍ରବେଶ ନ କରନ୍ତୁ, ଆଉ ଯେଉଁମାନେ ଛାତ୍ର ରହିଲେ ସେମାନେ ତାଙ୍କର କଲେଜର ଯାହା ନୀତିନିୟମ ଅଛି ରହନ୍ତୁ। ଯଦି କାହା ତରଫରୁ କିଛି ଅସୁବିଧା ହେଉଛି, ସେମାନେ ଆଇଦର କଲେଜ କର୍ତ୍ତୃପକ୍ଷଙ୍କ ନଲେଜକୁ ଆଣନ୍ତୁ, ନହେଲେ ସ୍ଥାନୀୟ ଥାନାର ନଲେଜକୁ ଆଣିବୁ, ତା'ପରେ ଆମେ କିଛି କାମ କରିବୁ, ଶାନ୍ତି ଶୃଙ୍ଖଳାରେ ଯେମିତି ସବୁ ଜିନିଷ ଚାଲିବ। ସେଟା ତ ସେ ସ୍ଥାନୀୟ କଲେଜର କର୍ତ୍ତୃପକ୍ଷ ଡିସାଇଡ଼ କରିବେ, ତ ଆମ ପାଖରେ ଇଏ ରହିବ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କାମ କରନ୍ତୁ। ଆମେ କଥା ହେବୁ, ଆମେ ଆମର ହାୟର ଅଥରିଟିଙ୍କୁ ଏ ମ୍ୟାଟରଟା ଦେବୁ, କଲେଜ କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିକି ଯେଉଁଟା ଠିକ୍ ହେବ ସେଟା ଆମେ କରିବୁ। ଆମର ଯେମିତି ସ୍ନାଚିଂ କେସ୍ର ଟିକେ ସ୍ନାଚିଂ କେସ୍ ଯେଉଁ ହେଉଛି ତା ଉପରେ ଆମର ବରାବର କାମ ରହୁଥିଲା, ସ୍ନାଚିଂ କେସ୍କୁ କେମିତି ପ୍ରିଭେଣ୍ଟ କରାଯିବ, ଯଦି ବି ଇନକେସ୍ କେଉଁଠି ହେଇଯାଉଛି ତାକୁ କେମିତି ଇମିଡ଼ିଏଟଲି ଡିଟେକ୍ଟ କରାଯିବ, ସେ ବାବଦରେ ଆମର କାର୍ଯ୍ୟକ୍ରମ ପୁରା ଜାରି ରହିଛି। ଗତ 21 ତାରିଖରେ କ୍ୟାପିଟାଲ ଥାନା ଏରିଆରେ ଗୋଟେ ମୋବାଇଲ ଫୋନ୍ ସ୍ନାଚିଂ ହେଇଥିଲା, ତାପରେ ବଡ଼ଗଡ଼ ଏରିଆରେ ପାଣ୍ଡବନଗର ଏରିଆରୁ ଗୋଟେ ଗୋଲ୍ଡ ଚେନ୍ ସ୍ନାଚିଂ ହେଇଥିଲା, ସେ ସନ୍ଧ୍ୟାରେ ପୁଣି କ୍ୟାପିଟାଲ ଥାନାରୁ ଆଉ ଗୋଟେ ସ୍ନାଚିଂ ହେଲା, ଲଗାଲଗ ଦୁଇଟା ବର୍ଡରିଂ ଥାନାରେ ତିନିଟା କେସ୍ ଯେତେବେଳେ ହେଇଗଲା, ତାପରେ ଆମର ଡିସିପିଙ୍କର ଅର୍ଡ଼ରରେ ଆମର ଏସ୍ସିବି ସ୍ପେଶାଲ ସ୍କ୍ୱାଡ଼ ଆଉ ଦୁଇଟା ଥାନାର POBD ଟିମ୍ ତାପରେ କାମ କଲେ। କାମ କଲାପରେ ଯେଉଁ ଗ୍ରୁପ୍ ଆମେ ଜାଣିପାରିଲୁ କି ଗୋଟେ କମନ୍ ଦୁଇଟା ଆକ୍ୟୁଜ୍ ଅଛନ୍ତି, ଗୋଟେ ୟାମା ଫେଜରଗଡ଼ରେ ଦୁଇଟା ଲୋକ ହିଁ ଇଏ କାମ କରୁଛନ୍ତି, ଆମର ତା ଉପରେ କାର୍ଯ୍ୟ ରହିଲା। ସେ ଦୁଇଟା ଲୋକରୁ ଆମେ ଗୋଟେ ଲୋକ ରଞ୍ଜନ ପ୍ରଧାନ ବୋଲି ଗୋଟେ ଲୋକକୁ ଆମେ ଧରିଲୁ, ତା'ର ଯିଏ ଆକମ୍ପାନିଟ ଥିଲା କାଳିଆ ନାୟକ ସେ ବର୍ତ୍ତମାନ ଆବସ୍କଣ୍ଡ କରୁଛି। ଏ ଗୋଟେ ଲୋକକୁ ଧରିଲା ପରେ ଆମର ଇଣ୍ଟରୋଗେସନ୍ ଜଣାପଡ଼ିଲା ପରେ ଆମର ଏ ତିନିଟା କେସ୍ ତ ସେମାନେ ଡିଟେକ୍ସନ୍ ଦେଲେ, ତା ଛଡ଼ା ସେମାନେ ଏୟାରପୋର୍ଟ ଥାନା ଅଣ୍ଡରରେ ଗୋଟେ, ଏୟାରଫିଲ୍ଡ ଥାନା ଅଣ୍ଡରରେ ଗୋଟେ, ଆଉ ଖାରାବଲନଗର ଥାନା ଅଣ୍ଡରରେ ଗୋଟେ ସେମାନେ ଏଇ ନିକଟ ଅତୀତରେ ଗୋଟେ ଚେନ୍ ସ୍ନାଚିଂ କରିଥିଲେ, ସେ କେସ୍ର ବି ଡିଟେକ୍ସନ୍ ଦେଲେ। ଆମର ତଦନ୍ତ ସମୟରେ ଟୋଟାଲ 5ଟା ଗୋଲ୍ଡ ଚେନ୍ ସେମାନଙ୍କଠୁ ରିକଭରି କରାହେଇଛି, ମୋବାଇଲ ଫୋନ୍ ଯେଉଁଟା କ୍ୟାପିଟାଲ ଥାନାରୁ ସେମାନେ ସ୍ନାଚିଂ କରିକି ନେଇଥିଲେ ସେଇଟା ବି ରିକଭର କରାହେଇଛି, ତା ଛଡ଼ା ଆଉ 3-4ଟା ମୋବାଇଲ ଫୋନ୍ ବି ତାଙ୍କଠୁ ମିଳିଛି। ସେ ମୋବାଇଲ ଫୋନ୍ ଗୁଡ଼ା କେଉଁ କେସ୍ରେ ଇନଭଲ୍ଭ ଅଛି ତା ଉପରେ ଆମର କାମ ଜାରି ରହିଛି,
ଏଇ ଯେଉଁ ରଞ୍ଜନ ନାୟକ ରଞ୍ଜନ ପ୍ରଧାନ ଯେଉଁ ଆପଣ କହୁଛନ୍ତି, ସେ ଏବେ ମାତ୍ର 2 ସପ୍ତାହ ତଳୁ ଜେଲରୁ ବାହାରିଛି। ତା'ର ଯେଉଁଠି ସେ ରହୁଥିଲା ତା ଉପରେ ଆମର ଟ୍ରାକ୍ ଥିଲା, କିନ୍ତୁ ସେ ଜାଗାରେ ନ ରହିକି ଇଆଡ଼େ ସିଆଡ଼େ ରହୁଥିଲା। ସେ ଆରି ଭିତରେ ଏଇ 5ଟି 6ଟି କେସ୍ ସେ କରିଦେଇଛି ତା'ର ଆସୋସିଏଟ୍ମାନଙ୍କୁ ନେଇକି। ତାନାରେ 30-40 ଭଳିଆ ଏଇ ପ୍ରକାର ପ୍ରପର୍ଟି ଅଫେନ୍ସ ରହିଛି। ସେ ଗୋଟେ ପ୍ରଫେସନାଲ୍ ସ୍ନାଚର୍ଟା ଗୋଟେ। ଏବେ ତା ଉପରେ ଆମର କାମ ଚାଲୁ ରହୁଛି। ରଞ୍ଜନ ପ୍ରଧାନ ତ କହିବାକୁ ଗଲେ ସେ ବି ନିଜେ ଗୋଟେ ତା'ର ଟିମ୍ଟା ଇଏ କାମ କରୁଛି, ସେ ଗୋଟେ ଟାଇପ୍ର ଲିଡ଼ର ଅଛି। ସେମାନେ ଜିନିଷକୁ ନେଇକି ବିକି ଦିଅନ୍ତି, ବିକିକିରି କିଛି ଯେଉଁ ପଇସା ପାଆନ୍ତି ସେ ତାକୁ ତାଙ୍କ କାମରେ ଲଗାନ୍ତି। ସେ ଯିଏ ଏଇ କାମ କରନ୍ତି ତାଙ୍କୁ ବି ଆମେ, ସେ ଲୋକକୁ ବି ଆମେ ଧରିଛୁ। ମୋବାଇଲ ଫୋନ୍ର ଯିଏ ସ୍ନାଚର୍ ଅଛି ତା ନାଁ ହେଉଛି ଆଲୋକ ନାୟକ, ତାକୁ ବି ଆମେ ଧରିଛୁ। ଚନ୍ଦନ ମହାରଣା ଯିଏ ଗୋଲ୍ଡ ଚେନ୍ର ରିସିଭର୍ ଅଛି ତାକୁ ବି ଧରାହେଇଛି। 5ଟା ସୁନା ଚେନ୍ ବି ଧରାହେଇଛି, ଆଉ 5ଟା ମୋବାଇଲ ଫୋନ୍ ବି ଧରାହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଗୋଟେ ମେନ୍ ଚୋର ଗିରଫ ହେଇଛି, ଆଉ 2ଟା ରିସିଭର୍ ଗିରଫ ହେଇଛନ୍ତି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି କେସ୍ ଆସିଛି ସେମାନେ ଏମିତି ମହିଳାମାନଙ୍କୁ ଦେଖିକି ଟାର୍ଗେଟ୍ କରୁଥିଲେ, ତାଙ୍କ ପଛରୁ ଆସିକି ତାଙ୍କର ଚେନ୍ ଛଡ଼ାଉଥିଲେ। ଗୋଟେ ଲୋକ ଚଲାଉଥିଲା, ଗୋଟେ ଲୋକ ପଛରେ ବସୁଥିଲା, ସେମାନେ ଛଡ଼ାଇକି ନେଇଯାଉଥିଲେ। ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ କହିଲି, ଏୟାରପୋର୍ଟ ଅଛି, ଏୟାରଫିଲ୍ଡ ଅଛି, ଖାରବେଳନଗର ଅଛି, ବଡ଼ଗଡ଼ ଅଛି, କ୍ୟାପିଟାଲ୍ ଅଛି, ସିଟି ଭିତରେ ମେନ୍ଲି ଏମାନେ ଅପରେଟ୍ କରନ୍ତି, ବାହାରେ ବି ଅପରେଟ୍ କରନ୍ତି ଏମାନେ। ତା'ର ଏମିତି ସେ ରହୁଛି ଏ ବସ୍ତିରେ ସେ ବସ୍ତିରେ ରହୁଛି, ତା'ର ନିଜ ଘର ଉପରେ ଆମର କାମ ଚାଲୁ ରହୁଛି। ତା'ର କରେକ୍ଟ ଆଡ୍ରେସ୍ଟା କେଉଁଟା ଆମେ ବାହାର କରୁଛୁ ସେଇଟା। ଏମାନେ ଯେତେବେଳେ ସୁଯୋଗ ପାଆନ୍ତି କରନ୍ତି, ଦିନବେଳେ ବି କରୁଛନ୍ତି, ସନ୍ଧ୍ୟାବେଳେ ବି କରୁଛନ୍ତି। ବେସିକାଲି ଆଙ୍କର ଏମିତି କିଛି ଅପରେଟିଂ ଟାଇମ୍ କିଛି ନାହିଁ, ଯେଉଁଠି ଏମାନେ ସୁଯୋଗ ମିଳିଗଲା ସେଇ ହିସାବରେ କରୁଛନ୍ତି। ନାଇଁ, ସେମାନେ ସୁନା ଡିଲ୍ କରନ୍ତି, ଛୋଟ ମୋଟ ରିପେୟାରିଂ କରନ୍ତି, ଏଇ ପ୍ରକାର ବିଜନେସ୍ କରନ୍ତି। ଯେଉଁ ଲୋକ ଭାବନ୍ତି କି ହଁ ଏମାନଙ୍କୁ ଦେଲେ ଏମାନେ ଡିସ୍ପୋଜାଲ୍ କରିଦେବେ, ତାଙ୍କର ମେନ୍ ଥାଏ ସୁନା ସହିତ ସେମାନେ ଡିଲ୍ କରନ୍ତି। ଅପରାଧ ତ ରଖିଛନ୍ତି, ତ ସେଥିପାଇଁ ତ ଗିରଫ ହେଇଛନ୍ତି। ଅପରାଧ ନାଇଁ, ସପୋର୍ଟ କରେନି, ସେ ପଇସା ଲୋଭରେ ଆଙ୍କଠୁ ସୁନା ରଖେ, ତାକୁ ନେଇକି ଅଲଗା ଆଡ଼େ ଦେଇକି ଆଉ 2 ପଇସା ଲାଭ ବନାଏ।